ସକାଳୁ ସକାଳୁ ମୋ ଝିଅର ମୋର ଟିକେ ଗେଲାଗେଲି ସରିଲା ପରେ ଛତୁକୁ କାଟି ପାଣିରେ ପକାଇ, ପୁଅର ସିଝା ବସେଇ, କଲରା ଭର୍ତ୍ତା ଟିକେ କରିଦେଇକିରି ମୁଁ ଗଲି ସ୍ପେଶାଲ୍ ଦହିବରା କରିବା ପାଇଁ। ମୋ ଦହିବରାଟା କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଦହିବରା ସରିଲା ବେଳକୁ ଦେଖିଲା ବେଳକୁ ମୋ ଝିଅ କରୁଛି ଫ୍ୟାମିଲି ଟ୍ରି। ନନା ବୋଉ, ଦୁଇ ପୁଅ, ଦୁଇ ବୋହୂ ଆଉ ଇଏ ଭାଇ ଭଉଣୀ। ଫ୍ୟାମିଲି ଟ୍ରି ଦେଖି ମନ ହେଇଗଲା ଖୁସି। ମୁଁ ଚାଲିଲି ଡ୍ରାଗନ୍ ଫ୍ରୁଟ୍ କାଟିବା ପାଇଁ। ଡ୍ରାଗନ୍ ଫ୍ରୁଟ୍ ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ଟେଷ୍ଟରେ କେତେ ଭଲ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ଖାଇଥିବେ, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ହେଲେ କ'ଣ କରିବା, ଯେହେତୁ ଭିଟାମିନ୍ ପଦ୍ମଫୁଲ ଭଳିଆ ସବୁ ଗୋଟେ ଗୋଟେ କରି ପାଖୁଡ଼ା ମେଲେଇ ଦେଇ ମେଲେଇ ଦେଇ, ତାପରେ ଡ୍ରାଗନ୍ ଫ୍ରୁଟ୍ଟା ବାହାର କରି ଟକଟକିରି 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 କାଟି ପକେଇଲି। କାଟିକିରି ସମସ୍ତଙ୍କୁ, ଘର ଲୋକଙ୍କୁ ଦେଇ ଦେଲା ପରେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ କ'ଣ ଇଚ୍ଛା ହେଲା ଚଟପଟା। ଭାଇନା ନେଇକିରି ପଳେଇଲେ ଆମକୁ ମୋମୋ ଖାଇବା ପାଇଁ। ମୋମୋ ପାଖରେ ପହଞ୍ଚିଲା ବେଳକୁ, ମୁଁ ସେ ମୋମୋ ଦେଖିଲା ବେଳକୁ ମୋର ତ ଖାଲି ପାଟିରୁ ଗଳିଲା ଟପ୍ ଟପ୍ ଲାଳ। ମୋମୋ